ଆଜି ରାୟଗଡ଼ା ଜିଲ୍ଲାରୁ ମୋଟ 116 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ ହେଲେ 82, ମହିଳା ହେଲେ 34, କୋଭିଡ଼ ୱାରିୟର ହେଲେ 6। ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରୁ ହିଁ ଚିହ୍ନଟ ହୋଇଛନ୍ତି, ଯାହା ଭିତରୁ ଆମର 34 ଜଣ କଣ୍ଟାକ୍ଟ ଟ୍ରେସିଂ, ପଜିଟିଭଙ୍କର କଣ୍ଟାକ୍ଟ ଟ୍ରେସିଂରେ ଚିହ୍ନଟ ହୋଇଛନ୍ତି ଏବଂ 91 ଜଣ ଯେଉଁମାନଙ୍କର ସିମ୍ପଟମ୍ ଥିଲା, ତାଙ୍କରୁ ଟେଷ୍ଟ ହେଇଛନ୍ତି। ଦେଖନ୍ତୁ, ଏବେ ଆମ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ଚାଲିଛି ପ୍ରତ୍ୟେକ ବ୍ଲକ ପଏଣ୍ଟରେ, ସେଇଠୁ ଯେଉଁମାନଙ୍କର ଲକ୍ଷଣ ଅଛି, କଣ୍ଟାକ୍ଟ ଟ୍ରେସିଂ ଯେଉଁମାନଙ୍କର ଅଛନ୍ତି ଏବଂ ଯେଉଁମାନେ ଆମର ଭଲନେରେବଲ୍ ଗ୍ରୁପ୍ ଅଛନ୍ତି, ତାଙ୍କୁ ହିଁ ଆଣି ଟେଷ୍ଟିଂ ଚାଲିଛି। ଯେଉଁ ଟେଷ୍ଟିଂ ବଢ଼ିବା ଦ୍ୱାରା ଆକ୍ଚୁଆଲି ଟାର୍ଗେଟ୍ ଗ୍ରୁପକୁ ହିଁ ନେଇକି ଚିହ୍ନଟ କରାହେଉଛି, ଯେଉଁ ଯାହାଫଳରେ ପଜିଟିଭର ସଂଖ୍ୟା ବଢ଼ୁଛି। ୟାଙ୍କ ମଧ୍ୟରୁ ଆମର ରାୟଗଡ଼ା ଅର୍ବାନ୍ ଏରିଆରୁ ବାହାରିଛନ୍ତି ଟୋଟାଲ 19 ଜଣ, ରୁରାଲରୁ 19 ଜଣ, ରାମନାଗୁଡ଼ାରୁ 37, କୋଲନରାରୁ 14, କଲ୍ୟାଣସିଂହପୁର ଏବଂ କାଶୀପୁରରୁ ତିନି ତିନି ଜଣ ଲେଖାଏଁ, ଚନ୍ଦ୍ରପୁର, ମୁନିଗୁଡ଼ାରୁ ମଧ୍ୟ ଛଅ ଛଅ ଜଣ ଲେଖାଏଁ, ବିଷମକଟକରୁ ଦୁଇ ଜଣ, ଗୁଣପୁର ଅର୍ବାନରୁ ସାତ ଜଣ। ଏ ଯେଉଁ ରାମନାଗୁଡ଼ାରୁ 37 ଜଣ ବାହାରିଛନ୍ତି, କେବଳ ଗୋଟେ ଗାଁରୁ, ପୋଡ଼ାଲପଦର ଗାଁରୁ ହିଁ 30 ଜଣ ବାହାରିଛନ୍ତି। ମୁଁ ଆପଣମାନଙ୍କୁ ଆଉ ଥରେ ମୁଁ ଟିକେ ସତର୍କ କରିଦେବା ପାଇଁ ଚାହେଁ ଯେ ଆମେ ସ୍ୱେଚ୍ଛାକୃତ ଭାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ମାନିବା। ସ୍ୱେଚ୍ଛାକୃତ ଭାବରେ, ଆପଣଙ୍କୁ କେହି ଆଉ ବାଧ୍ୟ କରିପାରିବେ ନାହିଁ। 5 ମାସ ହେଇଗଲାଣି। ଯେତେ ସରକାର ପରାମର୍ଶ ଦେଉଛନ୍ତି, ଟିଭିରେ ଦେଖନ୍ତୁ, ପ୍ରେସ୍ ମାଧ୍ୟମରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ଯେ ସମସ୍ତେ ସତର୍କ ହେବା ପାଇଁ। ଯେହେତୁ ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ଆମର ଆସିନାହିଁ ଏବଂ ଟେଷ୍ଟିଂ ସଂଖ୍ୟା ସାରା ରାଜ୍ୟରେ ବଢ଼ି ଚାଲିଛି, ପଜିଟିଭିଟି ବଢ଼ି ଚାଲିଛି, ଆମକୁ କେବଳ ଗୋଟେ ହିଁ ଉପାୟ, ଯେଉଁଟା ସତର୍କ ଦ୍ୱାରା ହିଁ ଆମେ କେବଳ ୟାକୁ ସଂକ୍ରମଣକୁ ଆମେ ରୋକିପାରିବା। ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଏବେ ଦିଆହେଇଛି ଆଣ୍ଟିଜେନ୍ ଟେଷ୍ଟଟାକୁ ବଢ଼ାଇବା ପାଇଁ, ଆର୍ଟିପିସିଆର ମଧ୍ୟ ଚାଲିବ। ତେଣୁ ଆପଣମାନେ ସହଯୋଗ କରନ୍ତୁ। ଗାଁରେ ଯେଉଁ ଆମ ବ୍ଲକ ପଏଣ୍ଟରେ ଯେଉଁ ଯାଉଛି, ତାଙ୍କୁ ସଫିସିଏଣ୍ଟ ଲୋକ ଆସି ତାଙ୍କୁ ଆପଣ ଟେଷ୍ଟିଂ କରାନ୍ତୁ। ନିଶ୍ଚିତ ଭାବରେ ଆମର ଯେଉଁମାନେ ପଜିଟିଭ ବାହାରିବେ, ସିମ୍ପଟମ୍ ନଥିଲେ ମଧ୍ୟ ତାଙ୍କୁ ଯଦି ଆମେ ଆଇସୋଲେଟ୍ କରିଦେଇପାରିବା, ଫର୍ଦର ସ୍ପ୍ରେଡ଼ିଂଟା ହେବ ନାହିଁ। ଆଉ ଯେଉଁ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଆମର ଯେଉଁ କହିଲେ ଯେ ଆପଣଙ୍କର ବର୍ତ୍ତମାନ ହୋମ୍ ଆଇସୋଲେସନକୁ ମଧ୍ୟ ଆମେ ପ୍ରିଫରେନ୍ସ ଦେବା। ଦେଖନ୍ତୁ, ସେୟା ଦ୍ୱାରା ଆମର ଭଲ ରେଜଲ୍ଟ ବାହାରିଛି। କାହିଁକି ନା ଏଇ ଯେଉଁ 116 ମିଶାଇଲା ପରେ ଆମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ପହଞ୍ଚିଛି 2066ରେ। ସେମାନଙ୍କ ମଧ୍ୟରୁ 1283 ସୁସ୍ଥ ହେଲେଣି ଏବଂ 14 ଜଣଙ୍କ ଡେଥ୍ ହେଇଛି। 769 ଆମର ଏବେ ଆକ୍ଟିଭ୍ ଅଛନ୍ତି। ଦେଖନ୍ତୁ, ଏଇ 769 ମଧ୍ୟରୁ ବର୍ତ୍ତମାନ 561 ଆମର ହୋମ୍ ଆଇସୋଲେସନରେ ଅଛନ୍ତି। ତାମାନେ ଆମର ଯଦିଓ 34 1430 ଯଦି ଆମର ମଧ୍ୟ ବେଡ୍ କାପାସିଟି ପ୍ରତ୍ୟେକ ସିସିସି କୁହନ୍ତୁ, ଡିସିଏସ୍ସିରେ କୁହନ୍ତୁ ଅଛି, କିନ୍ତୁ ହସ୍ପିଟାଲରେ ଲୋଡ୍ ଟିକେ କମିଛି। କାହିଁକି ନା କାଲି ମଧ୍ୟ ଯେଉଁ 93 ଆମର ରିକଭରି ହେଇଛନ୍ତି, ସମସ୍ତେ ହୋମ୍ ଆଇସୋଲେସନରୁ ରିକଭରି ହେଇଛନ୍ତି। ତେଣୁ ହୋମ୍ ଆଇସୋଲେସନଟାକୁ ଆପଣମାନେ ଟିକେ ଆପଣାନ୍ତୁ। ଘରେ ସତର୍କ ରହି ରୁହନ୍ତୁ। ସାଇକୋଲୋଜିକାଲି ଆପଣଙ୍କ ଷ୍ଟ୍ରେଙ୍ଗଥ ବଢ଼ିବ। ତେଣୁ ନର୍ମାଲ ମେଡ଼ିସିନ ଖାଇ ମଧ୍ୟ ଆପଣ ସୁସ୍ଥ ହୋଇପାରିବେ। ତେଣୁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, କାହାକୁ ରୋଗୀକି ଘୃଣା କରିବେ ନାହିଁ। ରୋଗୀକୁ ସପୋର୍ଟ କରନ୍ତୁ, ରୋଗୀକୁ ସାନ୍ତ୍ୱନା ଦିଅନ୍ତୁ। ଏ ରୋଗକୁ କେବଳ ଆମେ ସତର୍କ ଦ୍ୱାରା ହିଁ ପରାହତ କରିପାରିବା। ତେଣୁ ସୋସିଆଲ ଡିଷ୍ଟାନ୍ସିଂ, ଆପଣଙ୍କ ମାସ୍କ ପିନ୍ଧିବେ ଏବଂ ଆପଣଙ୍କ ସାନିଟାଇଜ୍ କରିବେ, ଏ ତିନିଟି ଜିନିଷରେ କେବଳ ଆମେ ଏହି ସଂକ୍ରମଣକୁ ରକ୍ଷା କରିପାରିବା। ମେଡ଼ିସିନ ଆସିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭଲୁଣ୍ଟାରିଲି ଆମେ ଏ କାମଟି କରିବା ପାଇଁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ। ଧନ୍ୟବାଦ।